ଆପଣମାନେ ତ ଜାଣିଥିବେ, ପଖାଳ ତ ପୁରା ଆମ ଓଡ଼ିଶାର ଫେମସ୍। ଆଉ ଯେଉଁମାନେ ବାହାରୁ ବି ଆସନ୍ତି, ସିଏ ଆମ ପଖାଳର ଦିୱାନା ହେଇକି ଯାଆନ୍ତି। ତା ସାଙ୍ଗକୁ ଯଦି ମାନେ ବଢ଼ିଆ ବଢ଼ିଆ ଆଇଟମ୍ ଜୁଟିଯାଏ, ପଖାଳ ଖାଇବାର ପୁରା ମଜା ଆସିଯିବ। କମଳା ଲେମ୍ବୁ ପାଗ ପଖାଳ ସାଙ୍ଗରେ କି ମଜା ଲାଗେ! ଆଉ ଏଇଟାକୁ ଆମ ଆଡ଼େ କମଳା ଲେମ୍ବୁ ବୋଲି କହନ୍ତି, କେଉଁ କେଉଁ ଆଡ଼େ ଟଭା ବି କହନ୍ତି। ତ କମଳା ଲେମ୍ବୁରେ ଆଜି ପାଗ ବନେଇକି ପଖାଳ ସାଙ୍ଗରେ ଖାଇଲି। ପଖାଳ ଖାଇବାରେ ପୁରା ମଜା ଆସିଗଲା। କମଳା ଲେମ୍ବୁରେ ଟିକିଏ ରସୁଣ ଆଉ 2ଟା କଞ୍ଚା ଲଙ୍କା ଦେଇକି ଚକଟି ଦେବେ। ତା ସାଙ୍ଗରେ ଯାହା ପକାନ୍ତୁ ନ ପକାନ୍ତୁ, ଟିକିଏ ଲଙ୍କା ଦେଇକି ଚକଟି ଦେଲେ ବି ତାହାର ଗୋଟେ ଟେଷ୍ଟ ଅଲଗା ହିଁ ଆସିଯାଏ। ତ ପଖାଳ ଯେତିକାଳେ ଖାଉଛନ୍ତି, ଏମିତି କମଳା ଲେମ୍ବୁ ପାଗ କରିକି ଖାଆନ୍ତୁ। ନ ଖାଉ ମାନେ ଇଚ୍ଛା ଯଦି ନଥିବ ଖାଇବା ପାଇଁ ବି, ମାନେ ଖାଇବା ପାଇଁ ପୁରା ମଜା ଆସିଯିବ। ତା ସାଙ୍ଗରେ ଟିକିଏ ଆଳୁ ଚଟଣି, ଟିକିଏ କଲରା ଭଜା, ଓହୋ କି ମଜା!